ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନଖରାରେ ହୋଇଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କିଛିଟା ବେଶ। ସୋମନାଥ, ଗୁଜୁରାଟର ସୋମନାଥ ମନ୍ଦିର ପରେ ଏମିତି ଷ୍ଟ୍ରକ୍ଚର୍। ଆଉ ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶର ଆନ୍ଧ୍ରପ୍ରଦେଶ ମହାଦେବଙ୍କର ଷ୍ଟ୍ରକ୍ଚର୍ ଏମିତି, ତାଙ୍କ ବେଶ ଏମିତି। ନଖରାରେ ଥିବା ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର ଲକ୍ଷେଶ୍ୱର ମହାଦେବ, ଜାଗର ପାଇଁ ପ୍ରସ୍ତୁତ ହୋଇଥିଲା। ମହାକାଳେଶ୍ୱର, ମଧ୍ୟପ୍ରଦେଶ, ମହାକାଳେଶ୍ୱର ଯିଏ ଅଛନ୍ତି ମଧ୍ୟପ୍ରଦେଶରେ, ତାଙ୍କର ଲିଙ୍ଗ ବା ଏମିତି ମହାଦେବଙ୍କର ବହୁତ ଲୋକ ସମାଗମ ହୋଇଥିଲା। ତାପରେ ଓଙ୍କାରେଶ୍ୱର, ମଧ୍ୟପ୍ରଦେଶ। ଆପଣ ଓଙ୍କାରେଶ୍ୱର ଯିବେ ଯେତେବେଳେ ମଧ୍ୟପ୍ରଦେଶରେ, ତାଙ୍କ ବେଶ ବି ଏମିତି ଠାକୁରଙ୍କର, ମହାଦେବଙ୍କର ବହୁତ ସୁନ୍ଦର ହେଇଛି। କେଦାରନାଥ ଅଛି ଉତ୍ତରାଖଣ୍ଡରେ। ଆପଣମାନେ ତ ଜାଣିଥିବେ, କେଦାରନାଥ ଉତ୍ତରାଖଣ୍ଡରେ ଅଛନ୍ତି। ତାଙ୍କର ବି ଲିଙ୍ଗ ଏମିତି ମହାଦେବଙ୍କର ବହୁତ ସୁନ୍ଦର ମୂର୍ତ୍ତି। ଆଉ ଅଛନ୍ତି ଏପଟେ ଭୀମାଶଙ୍କର। ଆପଣ ଭୀମାଶଙ୍କର ଯିବେ ବି ଆପଣ ଦେଖିପାରିବେ, ତାଙ୍କର ବି ଏମିତି ରୂପ ବେଶ ଏମିତି ହେଇଛି। ତାପରେ ଆପଣ ଦେଖିବେ କାଶୀ ବିଶ୍ୱନାଥ, ବାରାଣାସୀରେ ଯେଉଁ ଅଛନ୍ତି କାଶୀ ବିଶ୍ୱନାଥ, ସେମିତି ତାଙ୍କ ଷ୍ଟ୍ରକ୍ଚର୍ ଟିକେ ଭିନ୍ନ, କିନ୍ତୁ ତାଙ୍କର ଷ୍ଟ୍ରକ୍ଚର୍ ବହୁତ ସୁନ୍ଦର। ତ୍ରୟମ୍ବକେଶ୍ୱର, ମହାରାଷ୍ଟ୍ରରେ ବି ଆପଣ ଯିବେ, ଲିଙ୍ଗ ସେଟା ପାତାଳପୁର, ତାଙ୍କ ଭିତରେ ହିଁ ଲିଙ୍ଗ ଅଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ବୈଦ୍ୟନାଥ, ଝାଡ଼ଖଣ୍ଡ ବି ଯିବେ ଆପଣ, ତାପରେ ଏମିତି ବି ତାଙ୍କର ଲିଙ୍ଗ ବହୁତ ଏମିତି ବେଶ ହୋଇଥାନ୍ତି, ବହୁତ ସୁନ୍ଦର। ନାଗେଶ୍ୱର ଆପଣ ଯିବେ, ଗୁଜୁରାଟର ନାଗେଶ୍ୱର ମହାଦେବ। ତାପରେ ଆପଣ ଯିବେ ରାମେଶ୍ୱର, ତାମିଲନାଡ଼ୁ ଯିବେ। ତାମିଲ ଯାଇ ନାଡ଼ୁରେ ବି ନାଗେଶ୍ୱରଙ୍କର ବହୁତ ସୁନ୍ଦର ଷ୍ଟ୍ରକ୍ଚର୍ ଏଠି। ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଇ ଯେଉଁ ଡେମୋ କରାହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ଏଠି ଆପଣଙ୍କର ଲାଷ୍ଟ ଯିବେ ଗଣେଶ୍ୱର, ମହାରାଷ୍ଟ୍ରର, ବହୁତ ସୁନ୍ଦର ହେଇଛି ଆପଣମାନେ